ନମସ୍କାର, ଶୁଭ ସକାଳ। ମୁଁ ହୃଦୟାନନ୍ଦ ପ୍ରଧାନ। ଏହି ସମ୍ବିଧାନ ଦିବସରେ ମୁଁ ଏକ ଗୀତ ବନେଇଛି। ଆପଣମାନେ ଏ ଗୀତଟିକୁ ପ୍ରଧାନ କ୍ରିଏସନ୍ ଚ୍ୟାନେଲ ମାଧ୍ୟମରେ ଶୁଣିବାକୁ ଯାଉଛନ୍ତି। ଭାରତର ସମ୍ବିଧାନ କରିଥିଲ ପ୍ରଣୟନ, ଭାରତର ସମ୍ବିଧାନ କରିଥିଲ ପ୍ରଣୟନ। ସବୁ ଦେଇଅଛ ତୁମେ କରିବୁନି ଅଭିମାନ, ସବୁ ଦେଇଅଛ ତୁମେ କରିବୁନି ଅଭିମାନ। ଅଛୁଆଁ ଜାତିରେ ଜନ୍ମ ହୋଇ ତୁମେ ପାଇଛ କେତେ ଯେ କଷ୍ଟ, ସହିଥିଲ କେତେ ଦୁଃଖ ଯେ ଜୀବନେ ବାଲ୍ୟରୁ ବୁଢ଼ା ପର୍ଯ୍ୟନ୍ତ। ଅଛୁଆଁ ଜାତିରେ ଜନ୍ମ ହୋଇ ତୁମେ ପାଇଛ କେତେ ଯେ କଷ୍ଟ, ସହିଥିଲ କେତେ ଦୁଃଖ ଯେ ଜୀବନେ ବାଲ୍ୟରୁ ବୁଢ଼ା ପର୍ଯ୍ୟନ୍ତ। ତୁମେ ଭାରତର ତନ ମନରେ ନାହିଁ କଷଣ, ତୁମେ ଭାରତର ତନ ମନରେ ନାହିଁ କଷଣ। ସବୁ ଦେଇଅଛ ତୁମେ କରିବୁନି ଅଭିମାନ, ସବୁ ଦେଇଅଛ ତୁମେ କରିବୁନି ଅଭିମାନ। ସମ୍ବିଧାନର ଜନକ ହେ ଆମ୍ବେଦକର ଲେଖିଥିଲ ତ ନିୟମ, ତୁମ ଲେଖନୀର କଲମ ମୁନରେ ଆଣିଲ ପରିବର୍ତ୍ତନ। ସମ୍ବିଧାନର ଜନକ ହେ ଆମ୍ବେଦକର ଲେଖିଥିଲ ତ ନିୟମ, ତୁମ ଲେଖନୀର କଲମ ମୁନରେ ଆଣିଲ ପରିବର୍ତ୍ତନ। ଭାରତ ମାତାର ପ୍ରାଣ ହେ ଯୋଗ୍ୟ ତମ ସନ୍ତାନ, ଭାରତ ମାତାର ପ୍ରାଣ ହେ ଯୋଗ୍ୟ ତମ ସନ୍ତାନ। ସବୁ ଦେଇଅଛ ତୁମେ କରିବୁନି ଅଭିମାନ, ସବୁ ଦେଇଅଛ ତୁମେ କରିବୁନି ଅଭିମାନ। ଭାରତର ସମ୍ବିଧାନ କରିଥିଲ ପ୍ରଣୟନ, ଭାରତର ସମ୍ବିଧାନ କରିଥିଲ ପ୍ରଣୟନ। ସବୁ ଦେଇଅଛ ତୁମେ କରିବୁନି ଅଭିମାନ, ସବୁ ଦେଇଅଛ ତୁମେ କରିବୁନି ଅଭିମାନ। ଜୟ ଭୀମ, ଆପଣମାନେ ତ ଗୀତଟି ଶୁଣିଲେ। ଗୀତଟି ମୁଁ ନିଜେ ଗାଇଛି ମଦନ ସୁନ୍ଦର ଭୋଇ। ଗୀତକୁ ଲେଖିଛନ୍ତି କବି
ଓ ଲେଖକ ହୃଦୟାନନ୍ଦ ପ୍ରଧାନ। ଆପଣମାନେ ଯଦି ଏପର୍ଯ୍ୟନ୍ତ ପ୍ରଧାନ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୀତକୁ ଶୁଣିକି ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସକୁ ଯାଇକି ନିହାତି ଭାବରେ ଆପଣଙ୍କର ମତାମତ ଦେବେ। ଏବଂ ପରିଶେଷରେ ଆପଣ ଘଣ୍ଟି ଟିକେ ବଜାବାରଟା ଭୁଲିବେ ନାହିଁ। ଜୟ ଭୀମ।